ଯଶସ୍ୱୀ ଗୃହମନ୍ତ୍ରୀ ମାନନୀୟ ଅମିତ ଶାହ କାଲି କଟକ ଆସୁଛନ୍ତି। କଟକ ଉତ୍ସାହିତ ଏବଂ କଟକରେ ପହଞ୍ଚିବା କ୍ଷଣି ଇଣ୍ଡୋର ଷ୍ଟାଡିୟମ୍ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କଟକବାସୀ କାଲି 10-11 ଜାଗାରେ ମଧ୍ୟ ଉତ୍ସସିତ ସମ୍ବର୍ଦ୍ଧିତ କରିବେ, ତାଙ୍କୁ ଜାତୀୟ ପତାକା ଏବଂ ଫୁଲ ଦେଇକି ସ୍ୱାଗତ କରିବେ। ଅନ୍ୟପକ୍ଷରେ ଆମର କଟକର ମାଟିର ପୁଅ ଯେ ଭାରତବର୍ଷର ଯଶସ୍ୱୀ ସ୍ୱାଧୀନତା ସଂଗ୍ରାମୀ ଏବଂ ନେତାଜୀଙ୍କ ବାସସ୍ଥାନକୁ ଯିବେ ଏବଂ ସେଠି ତାଙ୍କୁ ପୁଷ୍ପମାଲ୍ୟ ଦେବେ ଗୃହମନ୍ତ୍ରୀ, ଏବଂ ପରବର୍ତ୍ତୀ ସମୟରେ ପୁଣି ଯେଉଁଟାକି 75 ବର୍ଷ ପାଳନ କରୁଛି ପ୍ରଜାତନ୍ତ୍ର ହରିକୃଷ୍ଣ ମହତାବ, ଯିଏ ଆମର ଓଡ଼ିଶାର ବରପୁତ୍ର ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ମୁଖ୍ୟମନ୍ତ୍ରୀ ପୂର୍ବତନ ଗଭର୍ଣ୍ଣର ହରିକୃଷ୍ଣ ମହତାବଙ୍କ ପ୍ରତିଷ୍ଠିତ ପ୍ରଜାତନ୍ତ୍ରର ଯେଉଁ 75 ବର୍ଷ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି ସେଥିରେ ଯୋଗ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସାଙ୍ଗରେ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ, 3 ଜଣଙ୍କର ପ୍ରୋଗ୍ରାମ ଅଛି। କାଲି ଆରାଉଣ୍ଡ 12 ବେଳେ ଏଇ ଇଣ୍ଡୋର ଷ୍ଟାଡିୟମରେ ଗୋଟେ ସଭା ଅନୁଷ୍ଠିତ ହେବ। ସେଇ ଏବଂ ତା ପୂର୍ବରୁ ନେତାଜୀ ବର୍ଥ ପ୍ଲେସ୍ରେ ବି ଗୃହମନ୍ତ୍ରୀ ମାନ୍ୟବର ଗୃହମନ୍ତ୍ରୀଙ୍କର ଭିଜିଟ୍ ଅଛି। ସେଥିପାଇଁ ଆମର ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହୋଇଛି। ଆମର ଯେଉଁ SOP ଅଛି ତଦନୁଯାୟୀ ଆମର ପୋଲିସ ମୁତୟନ କରାଯିବେ, ଅଫିସର୍ସ ନିୟୋଜିତ ହୋଇଛନ୍ତି ଏବଂ ଗୋଟେ ଏଲାବୋରେଟ୍ ପୁରା ଡିଟେଲ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହୋଇଛି। ଆମର ଟୋଟାଲ୍ ଏ ଯାଏ 35 ପ୍ଲାଟୁନ୍ ପୋଲିସ ଫୋର୍ସ ଆମେ ମୋବିଲାଇଜ୍ କରିଛୁ। ତତ୍ ସଙ୍ଗେ ସଙ୍ଗେ କଟକ ଆମର ଡିଷ୍ଟ୍ରିକ୍ଟର ପୋଲିସ ପର୍ସନାଲ୍ସ, ଆମ ଡିଷ୍ଟ୍ରିକ୍ଟର ଅଫିସର୍ସ ମୁତୟନ କରାଯିବ। ଅଲ୍ ଟୁଗେଦର ଆରାଉଣ୍ଡ 40 ପ୍ଲାଟୁନ୍ସର ଆମର ଆରେଞ୍ଜମେଣ୍ଟ ଅଛି। ଆମର 2 ଜଣ DCP ରାଙ୍କ, ଜଣେ DCP ଟ୍ରାଫିକ୍ ବ୍ୟବସ୍ଥା ପାଇଁ, ଆଉ ଜଣେ DCP ରାଙ୍କର ଅଫିସର୍ ରେଭିନ୍ୟୁ ପାଇଁ ନିୟୋଜିତ ହୋଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆଡ଼ିସନାଲ୍ DCP ରାଙ୍କର 4 ଜଣ ମଧ୍ୟ ଅଛନ୍ତି। ତ ଆମର ସିନିୟର ଅଫିସର୍ସ ବି ଉଚିତ ସଂଖ୍ୟାରେ ମୁତୟନ ହୋଇଛନ୍ତି। ଦେଖନ୍ତୁ ଆମର ଗୋଟେ ଯେଉଁ ଡିଟେଲ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଭିତରେ ପ୍ରଥମେ ହେଉଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ଏବଂ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ। ଯେହେତୁ ବାଏ ରୋଡ୍ ଅନରେବୁଲ ହୋମ୍ ମିନିଷ୍ଟର ଆସିବେ ତାଙ୍କ ପାଇଁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଲିପ୍ୟାଡ଼ରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାଙ୍କର କାର୍କେଡ଼। ସେକେଣ୍ଡଲି ଯେଉଁ ଭିନ୍ୟୁ, ଗୋଟେ ନେତାଜୀ ବର୍ଥ ପ୍ଲେସ୍ରେ ଗୋଟେ ଆରେଞ୍ଜମେଣ୍ଟ ଆମର ରହିବ, ପୋଲିସ ଆରେଞ୍ଜମେଣ୍ଟ। ଗୋଟେ ଆରେଞ୍ଜମେଣ୍ଟ ରହିବ ଇଣ୍ଡୋର ଷ୍ଟାଡିୟମରେ, ଏହି ସଭା ଯେଉଁଠି ଅନୁଷ୍ଠିତ ହେବ ଏଇଠି ଗୋଟେ, ଏଇଠି ଭିତରେ ଗୋଟେ ଆରେଞ୍ଜମେଣ୍ଟ ରହିବ ଯେଉଁଠି ଆରାଉଣ୍ଡ 5000 ଲୋକଙ୍କର, 5000 ଲୋକଙ୍କର ସମାଗମ ହେବ, ଏବଂ ବାହାରେ ଆଉଟର୍ ପେରିଫେରାଲ୍ ଆରେଞ୍ଜମେଣ୍ଟ ମଧ୍ୟ ଗୋଟେ ରହିବ। କ'ଣ ସବୁ ଲୋକମାନେ ପ୍ରବେଶ କରିବେ, କ'ଣ ଜିନିଷ? ହଁ, ଆମର ମୁଖ୍ୟତଃ ଯେଉଁ ଗେଷ୍ଟ ଆସିବେ ସେମାନେ ଗୋଟେ ସ୍ପେସିଫିକ୍ ଗେଟ୍ରୁ ପ୍ରବେଶ କରିବେ, ଏବଂ ଯେଉଁମାନେ ନିମନ୍ତ୍ରିତ ଅତିଥି ଆସିବେ ତାଙ୍କ ପାଇଁ ବିଭିନ୍ନ ଗେଟ୍ ଅଛି ଇଣ୍ଡୋର ଷ୍ଟାଡିୟମକୁ ପ୍ରବେଶ କରିବା ପାଇଁ। ଆମେ ଷ୍ଟ୍ରିକ୍ଟଲି ମନା କରିବୁ ଯେଉଁ ପ୍ରୋଜେକ୍ଟଟା, ଯେଉଁ ଜିନିଷ ଫୋପଡ଼ା ଯାଇପାରିବ ସେଇ ଜିନିଷଗୁଡ଼ାକୁ ଆଲାଉ କରାଯିବ ନାହିଁ ଭିତରକୁ। ବ୍ୟାଗ୍ ମଧ୍ୟ ସିକ୍ୟୁରିଟି ରିଜନ୍ ପାଇଁ କୌଣସି ବ୍ୟାଗ୍ ଆଲାଉ କରାଯିବନି, ପାଣି ବୋଟଲ୍ ଆଲାଉ କରାଯିବନି, ମାନେ ଯେକୌଣସି ଜିନିଷ ଦେଟ୍ କ୍ୟାନ୍ ୱାର୍କ ଆଜ୍ ଏ ପ୍ରୋଜେକ୍ଟାଇଲ୍ ତାକୁ ଆମେ ଆଲାଉ କରିବୁ। ସେ ପୋଲିସ ପର୍ସନାଲ୍ ଯେଉଁ ସବୁ ରହିବେ, ପୁରା ସହର ପୁରା ଯେତେବେଳେ ଚଞ୍ଚଳ ରହିବ, ଫୋନ୍ ଉପରେ ମଧ୍ୟ କିଛି ରୋକ ଲଗାଯାଇଛି? ନାଇଁ, ଆମେ ଆମ ବ୍ରିଫିଙ୍ଗରେ କହିଛୁ ଯେ ପୋଲିସ ପର୍ସନାଲ୍ସ ଯେତେବେଳେ ଡ୍ୟୁଟି କରୁଛନ୍ତି ଟିକେ ମୋବାଇଲ୍ ଫୋନ୍ ୟୁଜ୍ କରିବାର ଆଭଏଡ଼ କରିବା ପାଇଁ ଆମେ ଡ୍ୟୁଟିରେ, ସେଇଟା ଆମ ବ୍ରିଫିଙ୍ଗରେ ଆମେ କହିଲୁ।